ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କିଛି କଥା କିଛି ଗୀତକୁ। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଶୁଣେଇବେ କି? ଏମିତି କସାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତି କସାନ୍ତ ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଘୁଞ୍ଚାଇବୁ ବୋଲି କଷଣ ଦୂଷଣ ଭାଙ୍ଗି ଦେଲୁ ମୋର ଭଙ୍ଗା ଚାଳିଆ, ରଖି ଦୁଃଖ ଭୋଗ ଥାଳିଆ, ଏମିତି କସାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତି କସାନ୍ତ।